Hello everyone, welcome back to my YouTube channel. So student, ଆଜି ଆମେ ଆଲୋଚନା କରିବା +3 second semester minor paper 2 ଏଜୁକେସନ୍ର unit 3, ଯାହାକି ତମର ରହିଛି Indian schools of philosophy and their educational implication। ସାଂଖ୍ୟ ଦର୍ଶନ, ସାଂଖ୍ୟ ଦର୍ଶନର ଶିକ୍ଷାର ଲକ୍ଷ୍ୟ। ସାଂଖ୍ୟ ଦର୍ଶନ ଅନୁସାରେ ଶିକ୍ଷାର ଯେଉଁ କେତେକ ଲକ୍ଷ୍ୟ ରହିଛି, ସେଗୁଡ଼ିକ ହେଲା, ପ୍ରଥମେ ରହିଛି ଶାରୀରିକ ବିକାଶ। ମନୁଷ୍ୟର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜ୍ଞାନେନ୍ଦ୍ରିୟର ପୂର୍ଣ୍ଣ ବିକାଶ ହିଁ ଶିକ୍ଷାର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ଅଟେ। ସେକେଣ୍ଡରେ ରହିଛି ମାନସିକ ବିକାଶ। ମନୁଷ୍ୟର ମାନସିକ ବିକାଶ ଏପରି ହେବା ଉଚିତ, ଯେପରି ଏହା ସକାରାତ୍ମକ କାର୍ଯ୍ୟ ନିମନ୍ତେ ମନୁଷ୍ୟକୁ ଉତ୍ସାହିତ କରିପାରିବ। ଥାର୍ଡ଼ରେ ତମର ରହିଛି ଆବେଗିକ ବିକାଶ। ମନୁଷ୍ୟର ଆତ୍ମଚେତନାର ବିକାଶ ଏପରି ହେବା ଉଚିତ, ଯେପରି ଏହା ସମୟ ଆବେଗଗୁଡ଼ିକୁ ଉପଯୁକ୍ତ ଭାବେ ନିୟନ୍ତ୍ରଣ କରି ଏହାର ସମଗ୍ରୀକରଣ କରାଇବା ନିମନ୍ତେ ସମର୍ଥ ହୋଇପାରିବ। ନେକ୍ସଟ ଦେଖ, ତମର ବୌଦ୍ଧିକ ବିକାଶ। ମନୁଷ୍ୟର ଇନ୍ଦ୍ରିୟଗୁଡ଼ିକରେ ଆଧିପତ୍ୟ ବିସ୍ତାରଠାରୁ ବୁଦ୍ଧିକୁ ମୁକ୍ତ କରି ଆତ୍ମାର ମୁକ୍ତି ନିମନ୍ତେ ପ୍ରସ୍ତୁତ କରିବା ହିଁ ଶିକ୍ଷାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ତାପରେ ରହିଛି ନୈତିକ ବିକାଶ। ମନୁଷ୍ୟର ବିକାଶ ଜୀବନରେ ସତ୍ୟ, ଅହିଂସା, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ ପାଳନ ଭଳି ସାଧନାକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ଶିକ୍ଷାର ଶେଷ ହେଲେ ହେଁ ଶ୍ରେଷ୍ଠ ଲକ୍ଷ୍ୟ ଅଟେ। ତାପରେ ତମର ରହିଛି ସାଂଖ୍ୟ ଦର୍ଶନର ପାଠ୍ୟକ୍ରମ। ସାଂଖ୍ୟ ଦର୍ଶନ ଅନୁସାରେ ବାଲ୍ୟାବସ୍ଥାରେ ଶିକ୍ଷାର୍ଥୀମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଓ ଜ୍ଞାନେନ୍ଦ୍ରିୟର ବିକାଶ ନିମନ୍ତେ ଆବଶ୍ୟକ ଶୈକ୍ଷିକ ବାତାବରଣର ବ୍ୟବସ୍ଥା କରାଯିବା ଉଚିତ। ଶିକ୍ଷାର୍ଥୀମାନେ ସ୍ପଷ୍ଟ ଆଲୋକ ଓ ମୁକ୍ତ ପବନ ମିଳୁଥିବା ଖୋଲା ପରିବେଶରେ ମୁକ୍ତ ଭାବେ ଖେଳକୁଦ କରିବା ସହିତ ପ୍ରକୃତି ସଂସ୍ପର୍ଶରେ ଆସିବା ଉଚିତ, ଯାହାଦ୍ୱାରା ସେମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ଅଭିବୃଦ୍ଧି ସହିତ ଜ୍ଞାନରେ ବିକାଶ ସମ୍ଭବ ହୋଇପାରିବ। ସାଂଖ୍ୟ ଦର୍ଶନ ଅନୁସାରେ ବାଲ୍ୟାବସ୍ଥାରେ ଶିକ୍ଷାର୍ଥୀମାନଙ୍କୁ ଅଙ୍ଗଚାଳନ ଶିକ୍ଷା ଓ ଇନ୍ଦ୍ରିୟ ଚାଳନ ଶିକ୍ଷା ଦିଆଯିବା ଏକାନ୍ତ ଜରୁରୀ ଅଟେ। ଏତଦ୍ ବ୍ୟତୀତ ବାଲ୍ୟାବସ୍ଥାରେ ଶିକ୍ଷାର୍ଥୀମାନଙ୍କୁ କେତେକ ଅଂଶଚାଳନା, ସରି, ଅଙ୍ଗଚାଳନା ଶିକ୍ଷା ଓ ମୁଖ୍ୟ ପ୍ରକୃତିଗତ ସ୍ୱଭାବର ବିକାଶ ଘଟିଥାଏ। ଏହି ସମୟରେ ଶିକ୍ଷାର୍ଥୀମାନଙ୍କର ମାନସିକ, ନୈତିକ ଓ ଆତ୍ମଚେତନାର ବିକାଶ ନିମନ୍ତେ ଭାଷା ଓ ସାହିତ୍ୟ ଶିକ୍ଷା, ସାମାଜିକ ପାଠ, ପରିବେଶ ବିଜ୍ଞାନ, ଗଣିତ ଓ ପଦାର୍ଥ ବିଜ୍ଞାନ ଭଳି ପ୍ରମୁଖ ବିଷୟ ଶିକ୍ଷା ଉପରେ ସେତେବେଳେ ହେଁ ବିଶୁଦ୍ଧ ଜ୍ଞାନ ଆହରଣ ପ୍ରକୃଷ୍ଟ ମାଧ୍ୟମରେ ଜ୍ଞାନ ଆହରଣ କରିଥାନ୍ତି। ତେବେ ମନ, ଆତ୍ମଚେତନା, ବୁଦ୍ଧି ଓ ଜ୍ଞାନ ଆହରଣର ପ୍ରକୃଷ୍ଟ ମାଧ୍ୟମ ବୋଲି ସାଂଖ୍ୟ ଦାର୍ଶନିକମାନେ ମତ ଦିଅନ୍ତି। ଯେତେବେଳେ ଇନ୍ଦ୍ରିୟ, ମନ, ଆତ୍ମଚେତନା, ବୁଦ୍ଧି ଓ ଆତ୍ମସମୂହର ଉତ୍ତମ ସମନ୍ୱୟ ଘଟିଥାଏ, ସେତେବେଳେ ହିଁ ବିଶୁଦ୍ଧ ଜ୍ଞାନ ଆହରଣ ସମ୍ଭବ ହୋଇଥାଏ। ଏତଦ୍ ବ୍ୟତୀତ ଏହି ଶିକ୍ଷାଦାନ ପଦ୍ଧତି ଦ୍ୱାରା ପ୍ରକୃତି, ପଦାର୍ଥ ଓ ପୁରୁଷାତ୍ମ ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା କରାଯାଏ, ଯାହାଦ୍ୱାରା ପ୍ରତ୍ୟକ୍ଷ ଭାବେ ଜ୍ଞାନ ଆହରଣ ସମ୍ଭବ ହୋଇଥାଏ ବୋଲି କହିଲେ ଭୁଲ ହେବ ନାହିଁ। ତାପରେ ତମର ରହିଛି ସିଦ୍ଧାନ୍ତ ପଦ୍ଧତି। ସାଂଖ୍ୟ ଦର୍ଶନ ଅନୁସାରେ ସିଦ୍ଧାନ୍ତ ପଦ୍ଧତି ଅନ୍ୟତମ ଶ୍ରେଷ୍ଠ ଶିକ୍ଷାଦାନ ପଦ୍ଧତିରେ ମାନ୍ୟତା ଲାଭ କରିଅଛି। ଯେତେବେଳେ ପୂର୍ବାର୍ଜିତ ଜ୍ଞାନ ଓ ଅନୁଭୂତିକୁ ଭିତ୍ତି କରି ନୂତନ ଜ୍ଞାନ ଆହରଣ କରାଯାଏ, ସେତେବେଳେ ସେହି ଶିକ୍ଷାଦାନ ପଦ୍ଧତିକୁ ସିଦ୍ଧାନ୍ତ ପଦ୍ଧତି ରୂପେ ଅଭିହିତ କରାଯାଇଥାଏ। ସାଂଖ୍ୟ ଦର୍ଶନ ଅନୁସାରେ ସାଧାରଣତଃ ସିଦ୍ଧାନ୍ତ ଭିତ୍ତ ଓ ଆହ୍ୱାନ ଭଳି ଦୁଇ ପ୍ରକାରର ବିଭକ୍ତି ହୋଇଅଛି। ଯେତେବେଳେ କୌଣସି ସାଂଖ୍ୟ ଦର୍ଶନ ଅନୁସାରେ କୌଣସି ଓ ସରି କୈଶୋର ଓ ଯୌବନାବସ୍ଥା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କଠିନ ବିଷୟଗୁଡ଼ିକୁ ଶିକ୍ଷା ଦିଆଯିବା ଉଚିତ। ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିତ୍ୱ ବିକାଶ ଏବଂ ସେମାନଙ୍କ ବିକାଶର ଆବଶ୍ୟକତାକୁ ବିଚାରକୁ ନିଆଯାଇ ଆବଶ୍ୟକ ବିଷୟଗୁଡ଼ିକୁ ଶିକ୍ଷା ଦିଆଯିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ରୁଚି, ଅଭିକ୍ଷମତା, ମନୋବୃତ୍ତି ଓ ମାନସିକ ସାମର୍ଥ୍ୟ ଆଦିକୁ ବିଚାରକୁ ନିଆଯିବା ଏକାନ୍ତ ଜରୁରୀ ଅଟେ। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବ। ନେକ୍ସଟ ଭିଡ଼ିଓରେ ଦେଖା ହେବା।